ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ ସ୍କୁପା କିଛି କର ନାହିଁ। କାହିଁକି ନା ସ୍କିପ୍ କରି କରି ଦେଖିଲେ ଆକ୍ଚୁଆଲି ଅଧା ଘଣ୍ଟା ଦେଖିଲେ କିଛି ବୁଝା ପଡ଼ିବ ନାହିଁ। ସେଥିପାଇଁ କି ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ହଁ, ମଝିରେ ମଝିରେ ଟିକେ ବୋର୍ ଲାଗଲା ବୋଲେ ନେଇକି ଟିକେ ସ୍ପିଡ଼ଟାକୁ ବଢ଼ାଇ ଦେ। ଆହୁରି କେଉଁଠି ଟିକେ ବୁଝା ପଡ଼ିଲା ନାହିଁ ବୋଲା ଭଳିଆ ନେଇକି ଆହୁରି ଟିକେ ପଛକୁ ଯାଇକି ନେଇକି ଆହୁରି ଥରେ ଦେଖିଦେ, କିନ୍ତୁ ଭିଡ଼ିଓଟାକୁ ଟିକେ ସ୍କିପ୍ କର ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କାହିଁକି ବୋଲେ ଏ ଟପିକଟା ଏକା ଏମିତିଟା ଯେ ନେଇକି ଟିକେ ଦିମାଗ ଦରକାର, ଟିକେ ଦିମାଗ ଦରକାର। ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର, କାହିଁକି ନା ଲେଖି ଲେଖି ଭଲ ଭାବରେ ସ୍ଲୋଲି କ୍ଲିଅର କଟ୍ ଆକ୍ଚୁଆଲି ବୁଝାଇବି ଯେ ଏ ଟପିକଟା ଆକ୍ଚୁଆଲି କ'ଣ। ଏ ଟପିକଟା ଆକ୍ଚୁଆଲି ହେଉଛି ଖୁସି, ସୁଖ ବା ହାପିନେସ୍। ହାପିନେସ୍ ଆମକୁ କେମିତି ଆକ୍ଚୁଆଲି ମିଳିପାରିବ, ଆମେ ଖୁସିରେ କେମିତି ରହିପାରିବା, ସେ ବିଷୟରେ ଭଲ ଭାବରେ ଡିସ୍କସନ୍ କରାହେଇଛି। ଭାଗବତ ଗୀତାରେ ଶ୍ରୀକୃଷ୍ଣ କେମିତି ଆକ୍ଚୁଆଲି କହିଛନ୍ତି କେତେ ପ୍ରକାର ସୁଖ ଅଛି, କେଉଁ ସୁଖରେ କେତେ ସୁଖ ମିଳିପାରିବ, ତାପରେ କେତେ ପ୍ରକାର ସୁଖରେ ଅନ୍ୟ ଲୋକମାନେ କେତେ ସୁଖ ପାଉଛନ୍ତି ବା ଆମେ କେଉଁ ସୁଖରେ ଭୋଗି ରହୁଯାଉଛୁ, ତାପରେ ସେ ସୁଖ ନେଇକି କେତେ ଦୂର ପର୍ଯ୍ୟନ୍ତ ମିଳୁଛି, ତାପରେ କେତେ ଦୂର ପର୍ଯ୍ୟନ୍ତ ରହିଯାଉଛି। ସେ ହାପିନେସ୍କୁ ଭଲ ଭାବରେ ଡେସ୍କ୍ରାଇବ୍ କରାହେଇଛି, କେଉଁ କ୍ୱାଲିଟି ହିସାବରେ ବା ଗୁଣ ହିସାବରେ, ସେଇଟାକୁ ଭଲ ଭାବରେ ଡିସ୍କସନ୍ କରିବା ଭାଇ। ସେଥିପାଇଁ ଭିଡ଼ିଓଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବିଲକୁଲ ବି ସ୍କିପ୍ କର ନାହିଁ, ରିକ୍ୱେଷ୍ଟ ମୋର ତରଫରୁ। ତ ଭିଡ଼ିଓଟାକୁ ଆରମ୍ଭ କରିବା। ସୁଖ, ସୁଖ ବା ହାପିନେସ୍। ହାପିନେସ୍, ସୁଖ ଆକ୍ଚୁଆଲି ତିନି ପ୍ରକାର ଥାଉଛି, ତାମସିକ, ରାଜସିକ ଆଉ ସାତ୍ବିକ। ସବୁଠୁ ନିଚଲା କ୍ୱାଲିଟି ବାଲା, ସବୁଠୁ ଲୋ ଲେଭେଲ୍ ବାଲା କ୍ୱାଲିଟି ଆକ୍ଚୁଆଲି ତାମସିକ କ୍ୱାଲିଟି ବାଲା। ଆରି ଇଣ୍ଟରମିଡ଼ିଏଟ୍ ମିଡ଼ିଲ୍ ବାଲା ଯେଉଁଟା ଅଛି ନେଇକି ସେଟା ଆକ୍ଚୁଆଲି ରାଜସିକ ବାଲା। ତାପରେ ହାୟର ଲେଭେଲ୍ ବାଲାଟା ସବୁଠୁ ସେଟା ହେଉଛି ସାତ୍ବିକ କ୍ୱାଲିଟି। ତ ସର୍ବପ୍ରଥମେ ଆମେ ଜାଣିବା କି ତାମସିକ, ତାମସିକ ସୁଖ କ'ଣ, ସେଇଟା ଟିକେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା ସର୍ବପ୍ରଥମେ। ତ ତାମସିକ, ତାମସିକ ସୁଖ, ଏ ତାମସିକ ସୁଖଟା କ'ଣ? ତାମସିକ ସୁଖ ବୋଲେ ନେଇକି ଯେଉଁଟା ଯଦି ଡେଫିନେସନ୍ ଅନୁସାରେ ଦେଖିବାର ଅଛି ବୋଲେ ନେଇକି ଯେଉଁଟା ସବୁବେଳେ ପର୍ଯ୍ୟନ୍ତ ନେଇକି ଯେଉଁ ସୁଖଟା ନେଇକି ଅରିଜିନାଲ ସୁଖଠୁ ନେଇକି ଦୂରେଇ ରଖିଦେଇଥିବ। ଅରିଜିନାଲ ସୁଖ ବୋଲେ କ'ଣ? ପରମାନେଣ୍ଟ ହାପିନେସ୍ ଯେଉଁଟା ଅଛି, ସବୁବେଳେ ଯେଉଁ ସୁଖଟା ମିଳିବ ଆମକୁ, ପରମାନେଣ୍ଟ ବାଲା ଖୁସିରେ ଆମେ ଯେଉଁଟା ରହିପାରିବୁ, ସେ ଖୁସିରେ ରହିବା ପାଇଁ ବା ଯିବା ପାଇଁ ବା ପାଇବା ପାଇଁ କେବେ ଦେବ ଆକା ନାହିଁ, ଖାଲି ଶାରୀରିକ ସୁଖରେ ଆକା ବାନ୍ଧି କରି ରହିଯାଇଥିବ। ବୋଲେ ଅଳସୁଆ ସର୍ବଦା ଦୁଃଖ ପାଏ ବୋଲି ଶୁଣିଥିବ। ଯେଉଁଟା ଅଳସୁଆ ହେଇକରି ନେଇକି ଶୋଇ ପଡ଼ିଥିଲେ ଯେମିତି ଆକ୍ଚୁଆଲି ସୁଖ ମିଳୁଥିବ, କିନ୍ତୁ ଭିତରେ ମେଣ୍ଟାଲି ଲେଭେଲରେ ନେଇକି ସବୁବେଳେ ଦୁଃଖ ଗୋଟେ ରହିଯାଉଥିବ, ସେ ଦୁଃଖଟା ଆକ୍ଚୁଆଲି ଭିତରୁ ସବୁବେଳେ ଦୁଃଖ ରହିଯାଇଥିବ। ଦୁଃଖ ବୋଲେ ଦୁଃଖ ହିଁ ରହିଯାଇଥିବ, କିନ୍ତୁ ଖଟରେ ପଡ଼ିଲା ପରେ ବି ଟିକେ ଗୋଟେ ଆରାମ ମିଳୁଥିବ କି ନାହିଁ, ସେଇଟା ଆକ୍ଚୁଆଲି ତାମସିକ ସୁଖ। ତାର ମାନେ କ'ଣ? ଯେଉଁ ସୁଖ ନେଇକି ମୋହ ମାନେ ଅଜ୍ଞାନ ଦ୍ୱାରା, ଅଜ୍ଞାନ ଦ୍ୱାରା ମିଳୁଥିବ ବୋଲେ ନେଇକି ସେ ସୁଖକୁ ଆକ୍ଚୁଆଲି ତାମସିକ କୁହାଯିବ। ତାପରେ ତାମସିକ ସୁଖର ଆକ୍ଚୁଆଲି କ୍ୱାଲିଟି କ'ଣ କ'ଣ ବୋଲେ ନିଦ୍ରା ଗୋଟେ, ଆଲସ୍ୟ ଗୋଟେ, ଆରୁ ପ୍ରମାଦ ଗୋଟେ। ନିଦ୍ରା ବୋଲେ ନେଇକି ଶୋଇବାଟା, ସବୁବେଳେ ଖାଲି ଶୋଇଥିବାଟା, ନା କାମ ନା ଦାମ ନା କିଛି, ନା ପାଠ ନା ସାଠ ନା ଆତ୍ମଜ୍ଞାନ ନା ଦୁନିଆ ଭିତରେ ଜାଣବାଟା ନା କିଛି ଜାଣବାର ଶିଖବାର କିଛି ନାହିଁ, ଖାଲି ଶୋଇଥିବାଟା, ଅଳସୁଆ ହେଇକି ନିଦ୍ରା ଶୋଇଥିବାଟା ଆକ୍ଚୁଆଲି ସେଇଟା ତାମସିକ ସୁଖ ହିସାବରେ ଯିବ। କାହିଁକି ଶୋଇଥିଲେ ମିଶା ଗୋଟେ ପ୍ରକାର ସୁଖ ମିଳିବ ନା ଆକ୍ଚୁଆଲି ସେ ସୁଖ। ହଁ, ବଡ଼ିକୁ ରେଷ୍ଟ ଦରକାର ପାଇଁ ହାଲିଆ ହେଇ ସରିଲା ପରେ ଶୋଇବାଟା ଗୋଟେ ଅଲଗା କଥା, କିନ୍ତୁ ସବୁବେଳେ ଗୋଟେ ପଡ଼ିଥିବାଟା ସେଇଟା ଆକ୍ଚୁଆଲି ଯେଉଁ ସୁଖ ମିଳିବ ବୋଲେ ସେଇଟା ନେଇକି ଆକ୍ଚୁଆଲି ତାମସିକ ସୁଖ, ତାମସିକ ସୁଖ ସେଇଟା ଆକ୍ଚୁଆଲି। ହେଲେ ନିଦ୍ରା ତୁମେ କେତେ ଲୋକକୁ ଦେଖିଥିବ ଯେ ନେଇକି ଖାଲି ଶୋଇ ଏକା ପଡ଼ିଥିବେ, ଯେତେବେଳେ ଦେଖିଲେ ଖାଲି ଶୋଇବାଟା ଶୋଇବାଟା, ଶୋଇ ଶୋଇ ହାଲିଆ ହେଇ ଏତେ ଶୋଇବେ ଯେ ଖାଲି ଶୋଇ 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 ହାଲିଆ ହେଇଯିବେ। ତାପରେ ହାଲିଆ ହେଲା ପରେ ପୁଣି ଥରେ ରେଷ୍ଟ ଦରକାର, ସେ ରେଷ୍ଟ ନେବା ପାଇଁ ଆହୁରି ଥରେ ଶୋଇବେ। ସେଭଳିଆ ଲୋକମାନେ ବି ଥିବେ, ସେଇଟା ଆକ୍ଚୁଆଲି ତାମସିକ କ୍ୱାଲିଟି। ତାପରେ ନିଦ୍ରା, ଖାଲି ଶୋଇବାଟା ହେଲା। ଅଳସୁଆ କ'ଣରେ ଆଜି କ'ଣ ଗୋଟେ କରବା କି ବୋଲା ଭଳିଆ ହେଲେ ବି ନେଇକି ଏ କାଲି କରବା, କାଲି ନିଶ୍ଚୟ କରିବା, ହେଲା କାଲି କରବା, ପଢ଼ବାର ବି ଅଛି, ତାହେଲେ ନାଇଁ କି ଆଜି ଥାଉ କାଲି କେତେବେଳେ ଗୋଟେ ପଢ଼ବା। ଆହୁରି ଖାଲି ଏଇଭଳିଆ ମାନେ କାମକୁ ନେଇକି ଖାଲି ଏକ୍ସଟେଣ୍ଡ ଆକା କରାହେଉଥିବ, ଆହୁରି କିଛି କରବା ଗୋଟେ ଅଳସୁଆ, ଆହୁରି ନିଦ୍ରା ତ ଖାଲି ଶୋଇବାଟା ଗଲା ଗଲା। ପାଠ ପଢ଼ବାକୁ ଯେତିକି ବେଳେ ବସିଲେ ବୋଲେ ସେତିକି ବେଳେ ନେଇକି ଖାଲି ନିଦ, ପୁରା ଆକ୍ଟିଭରେ ଥିବେ ଥିବେ ଏ ଅଳସୁଆରେ ଏମିତି ଥିବେ ଥିବେ, ତାପରେ ଯେତିକି ବେଳେ ବହି ଖୋଲୁ ଖୋଲୁ ହିଁ ନିଦ ବୋଲେ ସେଇଟା ଆକ୍ଚୁଆଲି ତାମସିକ କ୍ୱାଲିଟି, ଅଳସୁଆ। ତାପରେ ପ୍ରମାଦ ମାନେ ନିଶା, ଖାଲି ଟେନସନ୍ କିରେ ପକାଇଦେବା ଗୋଟେ ଗ୍ଲାସ୍ ତାପରେ ଆରାମରେ ରହିବା, ଏଇଭଳିଆ ଲୋକମାନେ ଥିବେ କି ନାହିଁ? ଟେନସନ୍ କ'ଣରେ, ଗୋଟେ ପକାଇଲୁ ବୋଲେ ସବୁ ସେଟ୍, ଏଇଭଳିଆ ଲୋକମାନେ ଥିବେ କି ନାହିଁ? ସେଇଟା ଆକ୍ଚୁଆଲି ତାମସିକ କ୍ୱାଲିଟି। ସେଠିରେ ମିଶା ଗୋଟେ ଖୁସି ଅଛି, ସେ ଖୁସିଟା ଆକ୍ଚୁଆଲି ସବୁଠୁ ନିଚଲା ବାଲା ବା ସବୁଠୁ ଲୋ ଲେଭେଲ୍ ବାଲା, ସେଇଟା ଆକ୍ଚୁଆଲି ତାମସିକ କ୍ୱାଲିଟିରେ ଯାଉଛି। ତାର ମାନେ ଆକୁ ଯଦି ଟିକେ ସର୍ଟକଟଲି ଯଦି ମନେ ରଖିଲା ଭଳିଆ ଯଦି କରବାର ଅଛି ବୋଲେ କ'ଣ ବୋଲ ନେଇକି ଯେଉଁ ସୁଖ ନେଇକି ଅଜ୍ଞାନ ଅଜ୍ଞାନ ମାଧ୍ୟମରେ ମିଳିଥାଏ, ଅଜ୍ଞାନ ମିଳିଥାଏ ମାନେ ଅରିଜିନାଲ ଜ୍ଞାନ ବା ଅରିଜିନାଲ ଖୁସିକୁ ଆକ୍ଚୁଆଲି ଢାଙ୍କି ଆକା ଦେଇ ଦେଇଥିବ, ଭିତରୁ ଟେନସନ୍ ଆକା ରହିଯାଇଥିବ ବୋଲେ ସେଟା ଆଗରେ ମାନେ ଫାଷ୍ଟରେ ଫାଷ୍ଟରେ ଆଉ ଆଉ ଲାଷ୍ଟରେ ବି ଲାଷ୍ଟରେ ବି ଦୁଃଖ ହିଁ ମିଳୁଥିବ, ଦୁଃଖ ହିଁ ମିଳୁଥିବ। ମିଳୁଥିବ ମେଣ୍ଟାଲି, କିନ୍ତୁ ଫିଜିକାଲି ଆରାମଦାୟକ ଥିବ, କିନ୍ତୁ କିନ୍ତୁ ଫିଜିକାଲି ଆରାମ ମିଳୁଥିବ, ଆରାମ ମିଳୁଥିବ, ମିଳୁଥିବ ବୋଲି ନେଇକି ସେଇଟାକୁ ତାମସିକ ସୁଖ କୁହାଯିବ। ଜଣାପଡ଼ିଲା ନା ଆକ୍ଚୁଆଲି ତାମସିକ ସୁଖ କ'ଣ? ତାମସିକ ସୁଖ କିଛି ନାହିଁ, ଖାଲି ଅଳସୁଆ ହେଇକରି ପଡ଼ିଥିବାଟା, ଶୋଇଥିବାଟା, ମଦ ପିଇ ପଡ଼ିଥିବାଟା, ଏଇଭଳିଆ ଏଇଟା ତାମସିକ କ୍ୱାଲିଟି। ଏଇଟା ନେଇକି ସବୁଠୁ ନିଚଲା ଲେଭେଲ୍। କାହିଁକି ବୋଲେ ଅରିଜିନାଲ ଖୁସି ଆକ୍ଚୁଆଲି ପାଇବାର ଅଛି ବୋଲା ଭଳିଆ ଟିକେ ସେ ନିଜର ଜ୍ଞାନ ମାଧ୍ୟମରେ ଯେଉଁଟା ଆକ୍ଚୁଆଲି ଅରିଜିନାଲି ଆମେ ଦୁଃଖରେ ଦୁଃଖ ପାଉଛି ସେଟାକୁ ଆକ୍ଚୁଆଲି ନେଇକି ପହଞ୍ଚାଇବାର ଅଛି, ଯେ ନେଇକି ଅରିଜିନାଲ କେଉଁଠି ଖୁସି ମିଳିବ ସେ ପାଖକୁ। କିନ୍ତୁ ତାମସିକ ସୁଖରେ ଖାଲି ମଦ ପିଇ ପଡ଼ିଥିବୁ ବୋଲେ ଆର୍ କେଉଁଠି ପାଇପାରବା? ସେଟା ପାଇଁ ନେଇକି ସେଟା ବି ହେଇପାରିବ ନାହିଁ। ତାପରେ ନିଜର ଶରୀର ବା ବଡ଼ିକୁ ବା ଦେହକୁ ଯଦି ଚଳାଇବାର ଅଛି ତାହେଲେ ମିଶା ନେଇକି ପଇସା ପତ୍ର ଏଗୁଡ଼ାକ ଘର ଦ୍ୱାରା ଏଗୁଡ଼ାକ ବି ଦରକାର, ତାପରେ କାମ କରିବା ଦରକାର, ସେ କାମ ବି ଆଙ୍କର ଦ୍ୱାରା ହେଇପାରିବ ନାହିଁ, ଆଙ୍କର ଦ୍ୱାରା ହେଇପାରିବ ନାହିଁ, ନା ମେଣ୍ଟାଲି ନା ଫିଜିକାଲି। ଖାଲି ମଦ ପିଇ ପଡ଼ିଥିବାଟା ନାଇଁ ତ ଶୋଇଥିବାଟା, ସେଥିପାଇଁ ନେଇକି ଏଇଟା ସବୁଠୁ ଲୋ କ୍ୱାଲିଟି ବାଲା। ଅନ୍ୟ ଉପରେ ଏକା ଡିପେଣ୍ଡ, କିଏ ଗୋଟେ ଖାଇବାକୁ ଦେଲେ ଏକା ବଞ୍ଚିପାରିବେ, ନାଇଁ ତ ହେଇପାରିବ ନାହିଁ ଏଇଟା। ସେଥିପାଇଁ ନେଇକି ଏଇଟା ସବୁଠୁ ଲୋ କ୍ୱାଲିଟି ବାଲା। ତାପରେ ସେକେଣ୍ଡ, ଏଇଟା ହେଲା ଫାଷ୍ଟ, ତାପରେ ସେକେଣ୍ଡ ହେଉଛି ରାଜସିକ କ୍ୱାଲିଟି। 2 ନମ୍ବର ରାଜସିକ, ରାଜସିକ ସୁଖ, ରାଜସିକ ସୁଖ, ରାଜସିକ ସୁଖ ଯଦି ସିଧା କହିବାର ଅଛି ବୋଲା ଭଳିଆ ହେଲେ ନେଇକି ଯେଉଁଟା ନେଇକି ଫାଷ୍ଟ ଫାଷ୍ଟ ପୁରା ଅମୃତ ଭଳିଆ ମିଳିଯିବ, ଯେମିତିକି ସ୍ୱର୍ଗ ମିଳିଲା ଭଳିଆ ଲାଗିଯାଉଥିବ, କିନ୍ତୁ ରିଜଲ୍ଟ ତାର ପରିଣାମ ନେଇକି ଖାଲି ଦୁଃଖ ଦେଉଥିବ, ଖାଲି ଦୁଃଖ ଦେଉଥିବ, ବିଷ ଭଳିଆ ଲାଗୁଥିବ, ଯେମିତିକି ନର୍କରେ ଗଲା ଭଳିଆ ଆଗା। ତାହେଲେ ନେଇକି ସେ ସୁଖକୁ ଆକ୍ଚୁଆଲି ରାଜସିକ ସୁଖ ବୋଲି କୁହାହବ। ରାଜସିକ ସୁଖ ବହୁତ କଷ୍ଟ କରୁଥିବ, ସେ କଷ୍ଟ କଲା ଟାଇମ୍ରେ ନେଇକି ଆଶା ଗୋଟେ ଥିବ ଯେ ନେଇକି ଗୋଟେ ଖୁସି ମିଳୁଥିବ, ହେଲେ ମିଳିଲା ଭଳିଆ ଲାଗୁଥିବ, ଆରେ ଟିକେ ଟିକେ ମିଳିଯାଉଥିବ, କିନ୍ତୁ ତାର ରିଜଲ୍ଟରେ କେବଳ ବୋଲେ କେବଳ ଖାଲି ଦୁଃଖ ହିଁ ମିଳୁଥିବ ବୋଲେ ତାକୁ ଆକ୍ଚୁଆଲି ରାଜସିକ ସୁଖ କହିବେ। ବୋଲେ ତାର କ'ଣ ଯଦି ସର୍ଟକଟ୍ରେ କହିବାର ଅଛି ବୋଲା ପରେ ହେଲେ ନେଇକି ପ୍ରଥମେ ପ୍ରଥମେ ଅମୃତ ଭଳିଆ ଲାଗିବ, ଅମୃତ ଭଳିଆ ଲାଗିବ, ଆହୁରି ପରିଣାମ ପରିଣାମ ରିଜଲ୍ଟରେ ବିଷ, ବିଷ ଭଳିଆ ଲାଗିବ। ଆହୁରି ଏଟାକୁ ସେ ଅମୃତକୁ ସ୍ୱର୍ଗ ବୋଲିକି ମିଶା କହିପାରିବ, ସ୍ୱର୍ଗ ଭଳିଆ ଲାଗିବ ଫାଷ୍ଟରେ, ଏଇଟା ଲାଷ୍ଟରେ ନର୍କ ଭଳିଆ ହେଇଯିବ, ନର୍କ ଭଳିଆ ହେଇଯିବ। ଆହୁରି ହେଲେ ଏସବୁକୁ ଜାଣିବା କେମିତି? ମାନେ ଏଇଟା କେଉଁ ମାଧ୍ୟମରେ ଫାଷ୍ଟରେ ଆମକୁ ସ୍ୱର୍ଗ ଭଳିଆ ଲାଗିବ, ଆହୁରି ରିଜଲ୍ଟରେ ଆକ୍ଚୁଆଲି ନର୍କ ଦେଉଥିବ। ଏଇଟା ମିଳିବ କେମିତି ବଲ ନେଇକି ଇନ୍ଦ୍ରିୟା ଆହୁରି ବିଷୟର କଣ୍ଟାକ୍ଟରେ। ଏବେ ଇନ୍ଦ୍ରିୟ ଆହୁରି ବିଷୟ କ'ଣ ସେଇଟା ଜାଣିବା ହେଲା। ଇନ୍ଦ୍ରିୟା ଆହୁରି ବିଷୟ କ'ଣ ଏଇଟା ଟିକେ ଜାଣିବା। ଇନ୍ଦ୍ରିୟା ଇନ୍ଦ୍ରିୟା ଆଉ ବିଷୟ, ଇନ୍ଦ୍ରିୟା ଆଉ ବିଷୟ। ଇନ୍ଦ୍ରିୟା କ'ଣ ବୋଲେ ନାଇଁ କି ଏ ଆଖି ହେଲା, 5ଟା ଇନ୍ଦ୍ରିୟା ଅଛି। ଆଖି ହେଲା, ତାପରେ ସ୍କିନ୍ ଚର୍ମ ଆକ୍ଚୁଆଲି, ତାପରେ ନାକ ଅଛି, ତାପରେ ଜିଭ ଅଛି, 5ଟା ଅଛି ଆହୁରି। କ'ଣ କ'ଣ ବୋଲେ ନାଇଁ କି ସ୍କିନ୍ ହେଲା, ଆଖି ହେଲା, ତାପରେ ନାକ ହେଲା, ଜିଭ ହେଲା, ତାପରେ କାନ ହେଲା। ଏ 5ଟା ଆକ୍ଚୁଆଲି ଇନ୍ଦ୍ରିୟା ଅଛି। ଏ ଇନ୍ଦ୍ରିୟା ଯେତିକି ବେଳେ ବିଷୟ ମାନେ ଆଖି ଦ୍ୱାରା ଯେଉଁଟା ଦେଖିପାରବା ତାହେଲେ ନେଇକି ଆଖିର ବିଷୟ ସେଟା ହେଇଗଲା। କାନ ଦ୍ୱାରା ଯେଉଁଟା ବି ଶୁଣବା ବୋଲେ ନେଇକି ସେ ଶୁଣବା ଜିନିଷ ଆକ୍ଚୁଆଲି କାନର ବିଷୟ ହେଇଗଲା। ତାପରେ ଜିଭ, ଜିଭ ଦ୍ୱାରା ଯେଉଁଟା ବି ଚାଖବା ବା ଟେଷ୍ଟ ସେଇଟା ଜିଭର ବିଷୟ ହେଇଗଲା। ବା ନାକ ଦ୍ୱାରା ଯେଉଁଟା ଶୁଙ୍ଘିବା ବୋଲେ ନେଇକି ସେଇଟା ନାକର ବିଷୟ ହେଇଗଲା। ପୁରା ଜଣା ପଡ଼ିଲା ଇନ୍ଦ୍ରିୟ ଆହୁରି ବିଷୟ କ'ଣ। ଏବେ ଇନ୍ଦ୍ରିୟ ଆହୁରି ବିଷୟର କଣ୍ଟାକ୍ଟ ମାନେ ଆଖିକୁ କ'ଣ ଗୋଟେ ଦେଖୁଥିବା ବୋଲେ ଦେଖିଲା ଟାଇମ୍ରେ ଆକ୍ଚୁଆଲି ଖୁସି ମିଳୁଥିବ, କିନ୍ତୁ ସେଇଟା ଲାଷ୍ଟରେ ନେଇକି ବିଷ ଭଳିଆ ବନିଯିବ। ହେଲେ ସେଇଟାକୁ ଆକ୍ଚୁଆଲି ରାଜସିକ ସୁଖ କୁହାହେଉଛି। ଆହୁରି ଯେତିକି ବେଳେ ବି କ'ଣ ଗୋଟେ ଶୁଣିବା, କ'ଣ ଗୋଟେ ଇଣ୍ଟରେଷ୍ଟିଂ ବାଲା ଶୁଣିବା କି ଯେଉଁଟା ମିଶା ଶୁଣିବା, ଶୁଣିଲା ବେଳେ ଭଲ ଲାଗୁଥିବ, କିନ୍ତୁ ଲାଷ୍ଟରେ ବିଷ ଭଳିଆ ଲାଗିବ ବା ଦୁଃଖ ମିଳିବ, ସେଇଟାକୁ ଆକ୍ଚୁଆଲି ରାଜସିକ ସୁଖ କୁହାହେଉଛି। ତାପରେ ଦୁନିଆରେ ଯେତିକି ଟିକେ ମ୍ୟାକ୍ସିମମ୍ ଯଦି ଅବଜର୍ଭ କରିବ ତାହେଲେ ନେଇକି ସମସ୍ତେ ଆକ୍ଚୁଆଲି ରାଜସିକ କ୍ୱାଲିଟିରେ ଅଛନ୍ତି। ଯଦି ରାଜସିକ କ୍ୱାଲିଟି ଯଦି ଜାଣିପାରିଲ ତାହେଲେ ଭଲ କଥା, ଯଦି ନ ଜାଣିଲ ତାହେଲେ ନେଇକି ନେକ୍ସଟ ଭିଡ଼ିଓରେ ପୁରା କ୍ଲିଅର କଟ୍ ଏକ୍ଜାମ୍ପଲ୍ ମାଧ୍ୟମରେ ଆହୁରି ଟିକେ ଡିପ୍ଲି ବୁଝାଇଦେବି ତୁମକୁ। ନମ୍ବର ସାତ୍ವಿକ ସୁଖ, ସାତ୍ବିକ ସୁଖ। ଯେଉଁଟା ପ୍ରଥମେ ବିଷ ଭଳିଆ ଲାଗୁଥିବ, କିନ୍ତୁ ରିଜଲ୍ଟଟା ଅମୃତ ଭଳିଆ ଲାଗିବ ବୋଲେ ନେଇକି ତାକୁ ସାତ୍ବିକ ସୁଖ କୁହାଯାଏ। ପ୍ରଥମେ ପ୍ରଥମେ ବିଷ ବିଷ ବା ନର୍କ ଭଳିଆ ଲାଗୁଥିବ, ଆଉ ପରିଣାମ ରିଜଲ୍ଟ ରିଜଲ୍ଟ ତାର ଅମୃତ ଭଳିଆ ଲାଗିବ, ଆଉ ଅମୃତ ଭଳିଆ ଲାଗିବ, ତାପରେ ସ୍ୱର୍ଗ ଭଳିଆ ଲାଗିବ। ଆଉ ଏଇଟା ଆକ୍ଚୁଆଲି ସାତ୍ବିକ ସୁଖ। ଏଇଟା କ'ଣ, ଏଇଟା କେମିତି ମିଳିବ? ଆତ୍ମବୁଦ୍ଧି ପ୍ରସାଦଜମ, ମାନେ ଆତ୍ମବୁଦ୍ଧି ଦ୍ୱାରା ଯେଉଁ ସୁଖ ମିଳିବ ସେଇଟା ଆକ୍ଚୁଆଲି ସାତ୍ବିକ ସୁଖଟା। ମାନେ ବୁଦ୍ଧିକୁ ଯେତିକି ବେଳେ ଲଗାଇବାକୁ ଚେଷ୍ଟା କରୁଥିବା ବା ପାଠ ପଢ଼ୁଥିବା ବା ଜ୍ଞାନ ଆହରଣ କରୁଥିବା ସେ ଟାଇମ୍ରେ ତ ନର୍କ ଭଳିଆ ଲାଗୁଥିବ, କିନ୍ତୁ ଯେତିକି ବେଳେ ପାଠ ପଢ଼ିବା, ଜାଣିବା, ଜ୍ଞାନ ପ୍ରାପ୍ତ କରିବା ବା କ'ଣ ଦୁନିଆ ବିଷୟରେ ଜାଣିବା, ତାହେଲେ ନେଇକି ସେ ସମଜ ବା ଅଣ୍ଡରଷ୍ଟାଣ୍ଡିଂ ପାୱାର ଯେତିକି ବେଳେ ବଢ଼େଇବା ତାହେଲେ ନେଇକି ଯେଉଁ ଖୁସିଟା ମିଳିବ ସେଇଟା ଆକ୍ଚୁଆଲି ସାତ୍ବିକ ସୁଖ। ଆଶା କରୁଛି ବୁଝି ଯାଇଥିବ। ଯଦି ବୁଝା ପଡ଼ିଲା ନାହିଁ ତାହେଲେ ନେଇକି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଭଲ ଭାବରେ ବୁଝେଇବା। ଯଦି କେଉଁଠି ଜଣା ପଡ଼ିଲା ନାହିଁ ଭଲା ଭଳିଆ ହେଲେ ନେଇକି କମେଣ୍ଟ କରିକି କୁହନ୍ତୁ, ଏଇ ଜାଗାରେ ଜଣା ପଡ଼ିଲା ନାହିଁ, ଆହୁରି ଟିକେ ଭଲ ଭାବରେ ଡାଉଟ୍ ରହିଗଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କମେଣ୍ଟ କରନ୍ତୁ, ଆହୁରି ଭିଡ଼ିଓ ଆହୁରି ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଅନ୍ୟମାନଙ୍କୁ ଯଦି ରିଲେଟିଭ୍ ଲାଗିଛି ତାହେଲେ ନେଇକି ସେୟାର କରନ୍ତୁ ସାଙ୍ଗମାନଙ୍କୁ।